नमस्कार प्राइम डिबेट को स्वागत करुछि म अविनाश चोर घर सबुबले अंधार न थाए बोध हुए कलाहांडीर ठिकादार करित कर्मा पुरुष बंटी अग्रवाल एक कथा भूली जाइथिला किंतु जो दिन ईटीवी प्रथमे ए घटनार पर्दाफाश कला एवं ता उपरे रिपोर्ट प्रकाश कला बोध हुए तार निद भांगिला एवं सेदिन ता कथा एवं भावना भूल प्रमाणित हेला जे चोर घर बे आलोक आसे एवं तार कार्य एवं कारनामा भी आलोक आसे एक कथा बंटी अग्रवाल जानी पार्थिव कथा एथिपाई जे बंटी अग्रवाल रो संस्था किभली भाव में 50 रु अधिक जाल टीडीआर दे कोटी कोटी टंकार ठिका काम हाते थिला एहा कुनी रिपोर्ट प्रकाश करितला ईटीवी एवं लगातार भाव में रिपोर्ट को रहितला एवं पूर्त विभाग सुपारिश करितला मुख्यमंत्री को तार ठिका संस्था सूरज एंटरप्राइजेस को ब्लैक लिस्टेड करिबा पई आज मुख्यमंत्री यहाँ को अनुमोदन करिसेंती एवं संस्था ब्लैक लिस्टेड होई छी एवं कथा होई छी जे बंटी अग्रवाल उपरे कार्यनुष्ठान केबे ठिका संस्था तो ब्लैक लिस्टेड हैला एवं ताकू गिरफ केबे करा जइबो एवं ए संपर्क रे कलाहांडी रो एसपी जे रही छेंती एम संदीप संपत कहि छेंती जे ता अगेंस्ट रे प्रमाण ठुलो चली छी एवं ता परे ताकू गिरफ्तारी करा जइबो बा ताकू गिरफ करा जइबो एवं अनेक विभाग मध्य ए संपर्क रे 4 दिन हैला एतला दे सालेनी कोठी अछि बंटी अग्रवाल एवं केबे से गिरफ होबो एहा कुने प्रश्न उठु छी गणमाध्यम तरफ रु एहा कुने कलाहांडी रु मध्य प्रश्न उठु छी एवं जो माने ठिकादार रही छेंती अनेक जगह रे से प्रश्न भी से माने करु छेंती एहा कुने रही छी आलोचना केबे बंधा हेबो बंटी तबे गुरुत्वपूर्ण प्रश्न सामना को आसुछि पुलिस को बंटी को जालियातीर आउ केते प्रमाण दरकार जेहेतु बंटी को धरिबा पई प्रमाण जोगाड़ करिवार कथा कहुछि काहेकि ना एते प्रमाण मिलि सारिया पळे पुलिस को आउ केते प्रमाण दरकार एते दिन धरी बंटी को किभली बर्दाश्त करथिले सरकारी बाबू माने किभली भाबरे जानि पर्नथिले जे 50 टी जाल टीडीआर हला एवं ताटु अधिक मध्य रहिछि एवं काहेकि ए जाय फेक टीडीआर जालियातीर हेउ नथुला पर्दाफाश ए दायित्व कोन सरकारंकर नहे कि सरकारी विभाग रे थिबा बाबू मानंकर नहे कि एवं बंटी साम्राज्य बढ़े बारे क्यों मानंकर प्रचन्न हाथ रही क्यों माने ए असाधु मेंट भितर थिले एवं ताकू सहाय्य करथिले एवं तदंत परिसर को आसीबे कि सेई असाधु ऑफिसर जो मानंक प्रचन्न हाथ रहितला एवं बैंक अधिकारी जदि टीडीआर रे समानक संतुष्टि थाय बा फेक टीडीआर प्रस्तुत करिछन ए प्रसंग रे आलोचना को आसीबा आलोचना पय अंशत अछंती अशोक रथ पूर्वतन कार्यनिर्वाही निर्देशक नालको स्वागत करबी सर प्रभात दास अछंती सभापति ठिकादार महासंघ रे एवं सुक्त बिपिन सिंह अछंती वरिष्ठ सांवादिक अपन समस्त को स्वागत करूची प्रथमे आसीबे सुक्त दास को निकट को सुक्त दास बंटी भाबुतला जे सी एका 420 एवं 440 बोली भाबुतला निजु को किंतु 420 हे गला एवं कथा एथि पई जेतबेले आपनकर सब कथा एवं देशर जेतबेले बड़ बड़ अटालिकार कथा कहंतु ब्रिज रो कथा कहंतु जो निर्माण मान होई छि आपनकर बड़ हाथ अछि एवं बड़ सहयोग मध्ये अछि किंतु एई पंडा इंफ्रा प्रोजेक्ट किंबा सूरज एंटरप्राइजेस जे बंटी अग्रवाल रही छथि तांको संस्था एई भली किछि लोकंक पई एई भली किछि ठिकादारंक पई आपन माने बदनाम होउछथि बा आपनक प्रोफेशन उपरे कला दाग लागुछि सुक्त दास ई जो बंटी अग्रवाल जो ठिकादार टी तार उत्थान मात्र 10 वर्ष भीतर अच्छा सरकार बाबू मानकर जदि प्रत्यक्ष सहयोग न थांता ताहले बंटी अग्रवाल आज जो परिस्थिति बा जो उच्चर पहुँची से उच्चतार रे पहुँची पारि न थांता ओके तेणु वर्तमान जो परिस्थिति केवल बंटी अग्रवाल को दायी कले हबो नहीं ये जो जो वर्तमान सरकारी जो कार्यकलाप रही जो जो परी भाव में सब जिनस को मैनेज करा जाऊची वर्तमान कंस्ट्रक्शन काम एमती बंटी अग्रवाल सृष्टि प्रत्येक पदक्षेप बंटी अग्रवाल सृष्टि बंटी अग्रवाल रही भाव मोर धारणा जे बहु बंटी अग्रवाल रही जड़े जड़े बंटी अग्रवाल धरा पड़ुंट आहरी हुए तो अनेक बंटी अग्रवाल आगे आसवे धरा पड़े तो ये जो बंटी अग्रवाल मैंने संस्था भितर रही कथा कौन सरकार को जाना ना कि बंटी अग्रवाल मैंने याबे ए कथा कौन से अधिकार और जागिर हो जाए ठिकादारी संस्था भितर देखो बंटी अग्रवाल हूँ गोटे ठिकादार सी निश्चय चेष्टा कर तार जमी विभिन्न बाटर केमती काम आदा करने किंतु सरकारी कल सेमती भाव रहा कथा जमीती कि ये कौन सी असाधु लोक जमी आसिक तार क्षमता विस्तार न करे आगुरु थिला यही परिस्थिति पाई आगुरु थिला जे ठिकादार माने गोटे निर्दिष्ट परिमाण सरकार को पाखरे जमा रखुले जो आगुरु 2.5 लाख टंका थिला 2.5 लाख टंका जमा रखिले से माने विभिन्न जगह टेंडर दे पारथले
ତାକୁ ଏ ସରକାର ଆସିଲା ପରେ ତାକୁ ଉଠେଇଦେଲେ, କହିଲେ ଯେ ନା ପ୍ରତି ଇଏରେ ଲୋକ ମାନେ କ'ଣ ଠିକାଦାର ତାର ଦେବ। ଇଏ କେବଳ କରାହେଲା କେବଳ ଅଣ ଓଡ଼ିଆ ଅସାଧୁ ଯେଉଁ ଠିକାଦାର ଅଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ। ମୁଁ ଅଣ ଓଡ଼ିଆ ମାନେ କହୁନି ଯେ କେବଳ ମାନେ ଅନ୍ୟ ଇଏ ଗୋଷ୍ଠୀ ମାନେ ଓଡ଼ିଶା ବାହାରର ଏବଂ କିଛି ଆଉ ଅସାଧୁ ଇଏ ଏହିମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ ସୃଷ୍ଟି ନାହିଁ। କଥା ହେଉଛି ତ ଦାସ, ନିୟମ କାନୁନ ଅଛି, ତା ଭିତରେ ଆମେ ନିୟମ କାନୁନରୁ ବାହାରିବା, କଳା ସାମ୍ରାଜ୍ୟକୁ ମେଲେଇବା, ସେଥିପାଇଁ ଆମେ ଦୋଷୀ କି ନୁହେଁ। ପ୍ରଥମେ ଯେ ଆଗେ ଆମେ କଳା ସାମ୍ରାଜ୍ୟକୁ ଯିବା ପାଇଁ ମନ ବଳଉଛନ୍ତି, ତାପରେ ଦ୍ୱିତୀୟତଃ ଯିଏ ଆମକୁ ଚେକ୍ କରିବା କଥା ସିଏ ତ କରିନି, ତାର ତ ଭୁଲ ନିହାତି ରହିଛି। ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ ଜିନିଷ ହେଉଛି ଗୋଟେ ହାତରେ କେବେ ତାଳି ବାଜେ ନାହିଁ, ତେଣୁ ଦି ହାତ ନହେଲେ ତାଳି ବାଜିପାରିବ ନାହିଁ। ବଣ୍ଟି ଅଗ୍ରୱାଲ ହେଉଛି କେବଳ ଗୋଟିଏ ହାତ, ଆର ହାତଟି ହେଉଛି ଯୋଉ ମୋ ଅସାଧୁ କର୍ମଚାରୀ ମାନେ ଅଛନ୍ତି, ସେ ଅସାଧୁ କର୍ମଚାରୀ ମାନେ ହେଉଛନ୍ତି ଆଉ ଗୋଟିଏ ହାତ। କିନ୍ତୁ ଆପଣଙ୍କ ପ୍ରଫେସନ ଫୋର ଟ୍ୱେଣ୍ଟି ମାନଙ୍କୁ ଆପଣ କହିବେ କି ନାହିଁ ଯେ ସେମାନେ ପ୍ରକୃତରେ ଏଇ ସଂସ୍ଥାର ପ୍ରଫେସନର ଖଳନାୟକ? ଏଇ ଏଇ ଦେଖନ୍ତୁ ଖବରକାଗଜରେ ଗୋଟେ ବାହାରିଛି, ବଣ୍ଟି ଅଗ୍ରୱାଲ ଜଣେ ନିର୍ଦ୍ଦିଷ୍ଟ ଅଫିସର ଯେ କି ମାନେ ଚିଫ୍ ଇଞ୍ଜିନିୟର ଲେବୁଲର ବା ତାଙ୍କ ଉପର ଲେବୁଲର ଇଆଇସି ଲେବୁଲର ଜଣଙ୍କୁ ନେଇକିରି ବିଦେଶ ଯାତ୍ରା ଯାଉଥିଲେ, ବିଦେଶରେ ଯାଇକିରି ବିଭିନ୍ନ ଜାଗାରେ ବୁଲିକିରି ଆସୁଥିଲେ ଏବଂ ବିଭିନ୍ନ ମାନେ ମୌଜ କରୁଥିଲେ, ମସ୍ତି କରୁଥିଲେ କରୁଥିଲେ। ତେଣୁ ଯେଉଁମାନଙ୍କୁ ବଣ୍ଟି ଅଗ୍ରୱାଲ ଏହି ପ୍ରକାର ସାହାଯ୍ୟ କରୁଥିଲା ମୌଜ ମସ୍ତି କରିବାରେ ବିଦେଶ ଯାଇକିରି, ସେମାନେ ନିଶ୍ଚିତ ଭାବରେ ବଣ୍ଟି ଅଗ୍ରୱାଲ ସାଙ୍ଗରେ ପୁରା ମିଲି ଭଗତରେ କାମ ଚାଲୁଥିଲା। ଆଉ ତେଣୁ କେବଳ ବଣ୍ଟି ଅଗ୍ରୱାଲକୁ ବର୍ତ୍ତମାନ ଦାୟୀ କଲେ ହବନି। ଯଦି ସରକାର ପ୍ରକୃତରେ ନ୍ୟାୟ କରିବାକୁ ଚାହାନ୍ତି ତାହେଲେ ଯେଉଁମାନେ ବଣ୍ଟି ଅଗ୍ରୱାଲକୁ ସାହାଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ବାନ୍ଧନ୍ତୁ। ଓକେ, ସେତୁ ରଥ, ଯେ ଇଟିଭି ଖବର ପ୍ରସାରଣ କଲା, ପୂର୍ତ୍ତ ବିଭାଗ ଏହା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କଲା, ମୁଖ୍ୟମନ୍ତ୍ରୀ ବି ଅନୁମୋଦନ କଲେ, ତ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ତାକୁ ମଧ୍ୟ ପୋଲିସ ଖୋଜୁଛି ବୋଲି ଯାହା ପ୍ରତିକ୍ରିୟାରେ କହୁଛନ୍ତି ଏସ୍ପି, ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ ଠୁଳ କରିବା ପାଇଁ ଚେଷ୍ଟା କରାଯାଉଛି, ତ ପ୍ରମାଣ ଏତିକି ଯଥେଷ୍ଟ ନୁହେଁ କି ଯେ ପୋଲିସ ପାଇଁ ଆହୁରି ପ୍ରମାଣ ଦରକାର, ସେ ଠୁଳ କରିବ, ଏହା ଭିତରେ ସେ କୁଆଡ଼େ ଚାଲି ଯାଇପାରେ ଏବଂ ତାକୁ ଖୋଜିବା ପାଇଁ ସମୟ ଲାଗିଯାଉଛି? ଏ ସମୁଦାୟ ପରିସ୍ଥିତିକୁ ଅନୁଧ୍ୟାନ କରି ଲାଗେ ଯେ ଓଡ଼ିଶାରେ ଇଏ ଗୋଟାଏ ପ୍ରହସନ ଚାଲିଛି। ବଣ୍ଟି ଅଗ୍ରୱାଲଟା କାହିଁକି କିଏ ସୃଷ୍ଟି କଲା, କେଉଁଠୁ ଆସିଲା ବଣ୍ଟି ଅଗ୍ରୱାଲ? ସାର୍ ଯାହା କହିଲେ ଦି ହାତରେ ତାଳି ବାଜିଛି, ସରକାର କଳ ସମ୍ପୂର୍ଣ୍ଣ ଭାବରେ ଯଦି ଏହାକୁ ସହଯୋଗ ନ କରିପାରିଥାନ୍ତା ତାହେଲେ ବଣ୍ଟି ଅଗ୍ରୱାଲ ସେହି ପରିସ୍ଥିତିକୁ ଆସିପାରିନଥାନ୍ତା। ଆଚ୍ଛା, 10 ବର୍ଷର କଣ୍ଟ୍ରାକ୍ଟର କେମିତି ହେଲା ଏ ପରିସ୍ଥିତିରେ? ତେଣୁ ଏଥିରେ ସରକାରଙ୍କ ସମ୍ପୂର୍ଣ୍ଣ ହାତ ଅଛି। ଏ ଯେଉଁ ଇନକ୍ୱାରି କରାହେଉଛି, ଏ ହେଉଛି ଯେଉଁ ସରକାରୀ କଳକୁ ଧରି ଇନକ୍ୱାରି କରାହେଉଛି, ଏ ବି ଗୋଟାଏ ଫାର୍ସ। କାରଣ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଚିଫ୍ ମିନିଷ୍ଟର ଇନଭଲ୍ଭ ଅଛି, ଯେଉଁ ଏକ୍ଜିକ୍ୟୁଟିଭ୍ ସେଥିରେ ଇନଭଲ୍ଭ ଅଛି, ଯେଉଁ ସରକାର ସହ ଇନଭଲ୍ଭ ଅଛନ୍ତି, ସେମାନେ କ'ଣ ଇନକ୍ୱାରି? ଆପଣ କହିବେ ଏହାକୁ ନେଇକି ଗୋଟେ ଏମିତି ନାଟକ ଚାଲିଥିବ ଯେ ଗୋଟିଏ ପରେ ଗୋଟିଏ ଠିକା ସଂସ୍ଥା ଧରା ପଡ଼ୁଥିବ, ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ନ ଦେଖିଲା ଭଳି ବା କୌଣସି ଗୋଟେ ଏକ୍ସାମ୍ପ୍ଲେନାରୀ ନୁହେଁ, ତ ସେଥିପାଇଁ ଗୋଟିଏ ପରେ ଗୋଟିଏ ବଣ୍ଟି ଅଗ୍ରୱାଲ ଏମିତି ଚାଲିଥିବେ? ଇଏ ହେଉଛି, ମୁଁ ଯଦି ଆଖି ବନ୍ଦ କରି ଶୋଇଥିବି ଚାହିଁକିରି ତାହେଲେ ମୋତେ କିଏ ଉଠେଇବ? ମୁଁ ଯଦି ନିଦରେ ସାଙ୍ଗେ ଶୋଇଥିବି ମୋତେ କିଏ ଉଠେଇ ପାରିବ? ମୁଁ ଯଦି ଆଖି ବନ୍ଦ କରି ଉଠେଇବି, ବର୍ତ୍ତମାନ ସେ ଅବସ୍ଥା ଷ୍ଟାଣ୍ଡାର୍ଡ଼, ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ସେମିତି ଷ୍ଟାଣ୍ଡାର୍ଡ଼ ଟେଣ୍ଡରିଂ ପ୍ରୋସିଜର୍ ଅଛି, କାହିଁକି ସେଟା ଫଲୋ କରାହେଉନି? ଗତ 15 ବର୍ଷ ଭିତରେ ଓଡ଼ିଶାରେ ସେଟା ଫଲୋ କରୁଛି, ମୁଁ ଦେଖିନି କୌଣସି ଜାଗାରେ ଷ୍ଟାଣ୍ଡାର୍ଡ଼ ଟେଣ୍ଡରିଂ ପ୍ରୋସିଜର୍ ଯଦି ଫଲୋ କରାଯାଆନ୍ତା ଥ୍ରୁ ଆଉଟ୍ ଓଡ଼ିଶା ଗୋଟିଏ ଷ୍ଟାଣ୍ଡାର୍ଡ଼, ତାହେଲେ ଏ ବଣ୍ଟି ଅଗ୍ରୱାଲ ଭଳିଆ ଲୋକ ମୋତେ ଆସିପାରେ। କିନ୍ତୁ ଗୋଟେ ଲୋକ 50ରୁ ଅଧିକ TDR କରୁଛି, ଜାଲ କରୁଛି ଏବଂ କୋଟି କୋଟି ଟଙ୍କା ହାତଉଛି, ଏବଂ ଆଜି ଆମେ ଗ୍ରାଉଣ୍ଡ ରିପୋର୍ଟରେ ଦେଖିଥିଲୁ ଯେ ଅନେକ ଜାଗାରେ ସେ ଜାଲ ଡକ୍ୟୁମେଣ୍ଟ ଦେଇଛି ଏବଂ ପୂର୍ବରୁ ଟଙ୍କା ଉଠେଇ ମଧ୍ୟ ନେଇଛି, କାମ ଅଧପନ୍ତରିଆ ଛାଡ଼ିଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏଥିରେ ସରକାରୀ ବାବୁମାନଙ୍କର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତଦାରଖ କରୁଛନ୍ତି, ସେମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସେକ୍ରେଟେରୀ ମାନେ ଅଛନ୍ତି ତାଙ୍କର ମଧ୍ୟ ହାତ ରହିଛି, ଏ କଥାକୁ ସରକାର କ'ଣ ଜାଣିନାହାନ୍ତି? ସରକାର ଯଦି ଜାଣି ଅଜଣା ହେବେ କାହାକୁ କହିବା? ଆମେ ଯଦି ଜାଣିନାହାନ୍ତି ତାହେଲେ ସେମାନେ ସରକାର କ'ଣ ଚଳେଇବେ? ସେମାନେ ଓକେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ସ୍ତରରେ ଚାଲିଛି, ନଚେତ ସେମାନେ ଷ୍ଟାଣ୍ଡାର୍ଡ ଟେଣ୍ଡରିଂ ପ୍ରୋସିଜର କାହିଁକି ଫଲୋ ହେଲାନି? ଓକେ ସିପ୍ତ ସିଂ, କଥା ହେଉଛି ଯେ ଆମେ ଅନେକ କଥା ରିପୋର୍ଟରେ ଦେଖେଇବା ଏବଂ ତାପରେ ଯାଇକି ସରକାରଙ୍କର ନିଦ ଭାଙ୍ଗିବ, ସରକାର ବ୍ୟବସ୍ଥା ଭିତରେ ଏବଂ ବିଭାଗ ଭିତରେ କୋଉଠି ରହୁଛି ଦୁର୍ନୀତି, କୋଉଠି ଗ୍ୟାପ୍ ରହୁଛି ତାକୁ ସରକାର ନିଜେ ଧରିବେନି, ଗଣମାଧ୍ୟମର ଦାୟିତ୍ୱ ସେ ଆଗେ କରିବ, କିନ୍ତୁ ତାଙ୍କର ନୈତିକ ଅଧିକାର କା ଉତ୍ତରଦାୟିତ୍ୱ ନାହିଁ କି? ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ କରିବାର ନାହିଁ, ସରକାର ଯେତେବେଳେ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ରହୁଛି, ଯିଏ ବି ଯେଉଁ ସରକାର ସମୟରେ ସେ ଠିକାଦାରୀ ସଂସ୍ଥା ପାଇଥାନ୍ତୁ କି ଲାଇସେନ୍ସ ପାଇଥାନ୍ତୁ, ସେଗୁଡ଼ା ସବୁ ପ୍ରପର୍ ସ୍କ୍ରୁଟିନାଇଜ୍ ହେବା କଥା। ସେ ଯେଉଁ ସ୍କ୍ରୁଟିନାଇଜ୍ କରିବାର ଯେଉଁ ସବୁ ବ୍ୟବସ୍ଥା ରହିଛି, ଯାଞ୍ଚ କରିବା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କୌଣସି ତ୍ରୁଟି ରହିଛି? ଯାହାର ସୁଯୋଗ ନେଇକି, ଯାହାର ଫାଇଦା ନେଇକି ସେ ଏସବୁ କାମ ସବୁ ଠିକାଦାରମାନେ ବିଭିନ୍ନ ସମୟରେ କରୁଛନ୍ତି। ଏଠି ଭୁବନେଶ୍ୱରରେ ବି ହେଇଛି, ସେଠି ଏବେ ଜିରା ଡ୍ୟାମ୍ ତ ଆପଣ ଦେଖିଲେ କ'ଣ ହେଲା, ମାଲକାନଗିରିରେ ବି ହେଇଛି ଡ୍ୟାମ୍ ଇଏ ଭୁଶୁଡ଼ିଲା, ସବୁ ଜାଗାରେ ପୋଲ ଭୁଶୁଡ଼ୁଛି। ଏଇ ଯେଉଁ ଏଇଠିକା ବଣ୍ଟି ଅଗ୍ରୱାଲ କଥା ଆସିଛି, ଗୋଟିଏ ପରେ ଗୋଟିଏ
କବର ଏବେ ଆସିବାର ଲାଗିଛି। ଧରା ନ ପଡ଼ିଲା ପର୍ଯ୍ୟନ୍ତ ସମସ୍ତେ ଲୁଚିତ ମାନେ ଭଲ ଠିକାଦାର ଭାବରେ ସେମାନେ କିନ୍ତୁ ସରକାର କାହିଁକି ବ୍ୟବସ୍ଥା କରୁନାହାନ୍ତି ବା ତାଙ୍କ ବ୍ୟବସ୍ଥା ଭିତରେ କାହିଁକି ସେମାନେ ଧରୁନାହାନ୍ତି? ଆମେ ଆଗରେ ରିପୋର୍ଟ ପ୍ରକାଶ କରିବୁ, ତାପରେ ଫଲୋଅପ୍ ହବ, ଆକ୍ସନ ନିଆଯିବ। ଆଜ୍ଞା କହିଲେ ପା ଗୋଟେ କଥା, ଗୋଟିଏ ହାତରେ ତାଳି ବାଜିନି ସେ ଜିନିଷଟାକୁ କିଏ ଅପମାନ କରିବ? ଆଜ୍ଞା ଜଣେ ଗୋଟେ ଠିକାଦାର ସଂସ୍ଥା, ଆପଣ ଭାବୁଛନ୍ତି ବଣ୍ଟି ଅଗ୍ରୱାଲା ଯେଉଁ ପ୍ରତିପତ୍ତି ବଢ଼ିଛି ତାର 10 ବର୍ଷ ଭିତରେ ଯେଉଁ ସ୍ଥିତିକି ସେ ଆସିଛି ବିନା ସରକାରୀ ବାବୁମାନଙ୍କର ସହଯୋଗରେ ଆସିଛି ନା ବିନା ରାଜନୈତିକ ପ୍ରୋତ୍ସାହନରେ ସେ ଆସିଛି? କିନ୍ତୁ ପ୍ରଶ୍ନ ହେଉଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନା? ଏମିତି ସରକାର ଯଦି ବଣ୍ଟିକୁ ଧରିବେ ତାପରେ ଚୁପ୍ ହେଇକି ବସିଯିବେ ଏବଂ କିଛି ଇଞ୍ଜିନିୟର ବଳି ପଡ଼ିପାରନ୍ତି, କିନ୍ତୁ ସରକାରଙ୍କର ଯେଉଁ ବଡ଼ ବାବୁମାନେ ସେମାନେ ଆମେ ଦେଖିଲେନି କି କିଏ ହେଲା ସେ? କିଛି ଅଫିସର ପଡ଼ିବେ ଧରିବା ପାଇଁ ଆଉ ସେ ଠିକାଦାର ପଡ଼ିବ। ଆମ ଭୁବନେଶ୍ୱର ଫ୍ଲାଏଓଭର କଥା ଆପଣ ଦେଖିଲେନି ବମିଖାଲ ପାଖରେ, ସେଥିରେ କୌଣସି କ'ଣ ଯେଉଁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଲୋକ ସିଙ୍ଗିଲ ଟେଣ୍ଡର ଥିଲା ସେ ଚାକୁ ଦିଆହେଲା କେମିତି? ଏଥିରେ କ'ଣ ରାଜନୈତିକ ପ୍ରୋତ୍ସାହନ ନାହିଁ? କିନ୍ତୁ ସେମାନେ ତ ସବୁ ଆରାମସେ ରହିଲେ ନା। କିନ୍ତୁ ଏ ଜିନିଷକୁ ସରକାରଙ୍କର ସରକାରଙ୍କ ମାନସିକତା ଉପରେ ବହୁତ ଜିନିଷ ନିର୍ଭର କରେ। ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ସେ ଅଫିସର ବଞ୍ଚିବା ପାଇଁ ସେ ଅଫିସରକୁ ବାନ୍ଧି ପକା, ଭର୍ତ୍ତି କରିଦିଅ, ଆଉ ତାପରେ ତଳ ସ୍ତରର ଅଫିସର ମାନଙ୍କୁ ସବୁ ଇଏ କରୁଛନ୍ତି ଆଉ ସେ ଠିକାଦାରକୁ ଖୋଜିବା। ତ ଏଇ ନାଟକ ବାଜି ଏମିତି ଲୋକମାନେ ଦେଖି ଚାଲିଥିବେ ପ୍ରତି ବର୍ଷ ପ୍ରତିଦିନ ସବୁବେଳେ? ଆଜ୍ଞା ଦେଖନ୍ତୁ, ଗୋଟେ ଆପଣ ଯେକୌଣସି ଘଟଣା ହୁଏ ସାଙ୍ଗେ ସାଙ୍ଗେ ଇନକ୍ୱାରି ଅର୍ଡରଟା କରିଦିଆଯାଏ। କାରଣ କ'ଣ, ଯେଉଁ ଜନ ଅସନ୍ତୋଷଟା ସୃଷ୍ଟି ହେଉଥିବ ସେଇଟା କେମିତି ପ୍ରଶମିତ ହେଇଯିବ? ଜନ ଅସନ୍ତୋଷ ଥରେ ପ୍ରଶମିତ ହେଇଗଲେ ଯେଉଁ ଲୋକମାନେ ବାହାରିଥିବେ ସେଇଟା ଯଦି ଆଜି ବନ୍ଦ ହେଇଗଲା କି 2 ଦିନ ଚାଲିବ କି 3 ଦିନ ଚାଲିବ, ସେଇଟା ଥରେ ବନ୍ଦ ହେଇଗଲେ ପୁଣି ବ୍ୟାକ୍ କରିବା ପାଇଁ ଆଉ ସମୟ ଲାଗିବ, କିନ୍ତୁ ଆଉ ସେ ସୁଯୋଗ ମିଳିବନି। କିନ୍ତୁ ଦେଖନ୍ତୁ, ଯେଉଁ ଦିଲ୍ଲୀରେ ଯେଉଁ ଗଣବଳାତ୍କାର ଘଟଣାରେ ଯେଉଁ ଜିନିଷଟା ହେଇଥିଲା ତାକୁ ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେ ଉଦ୍ୟମ କରୁଛନ୍ତି ସେ ହେଉଛନ୍ତି ହେଇପାରୁଛି କି? ଆନାହାଜାରେ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଆନାହାଜାରେ ଯେଉଁ ଉଦ୍ୟମରେ ଯେଉଁ ବିକ୍ଷୋଭ ହେଇଥିଲା ମାନେ ଦେଶ ଥରିଥିଲା, ଏକ୍ଜାକ୍ଟଲି ସେଭଳି ଆନାହାଜାରେ ପୁଣି ପରବର୍ତ୍ତୀ ସମୟରେ ଏବେ କରିଥିଲେ, ଏବେ ଚାଷୀ ସମ୍ମିଳନୀ କରିଥିଲେ, ସେଭଳି ଜିନିଷ ହେଇପାରିଲା କି? କିନ୍ତୁ ସେ ଭଲ ଭାବରେ ସିଏ କେନ୍ଦ୍ର ହଉ ରାଜ୍ୟ ହଉ ସବୁ ପ୍ରଶାସନିକ ବ୍ୟବସ୍ଥାରେ ସମସ୍ତେ ଜାଣିଛନ୍ତି, ଗୋଟେ ଥରେ ଇନକ୍ୱାରି ଅର୍ଡର ଦେଇଦେଲେ ଆଉ ଆମେ ସେଫ୍। ସେ ଇନକ୍ୱାରି ଅର୍ଡର ଯିଏ ଆସିବ ସେ 6 ବର୍ଷ ପରେ କି ଇନକ୍ୱାରି ଅର୍ଡର ଆସିବ କି 5 ବର୍ଷ କି 10 ବର୍ଷ ପରେ ଆସିବ, ତାପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ହବୁ ତାକୁ ଲୋକ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଲୋକ ଭୁଲି ଯାଇଥିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତା ଫର୍ଦ୍ଦ କୁଆଡ଼େ ଯାଇଛି ତାକୁ ମଧ୍ୟ ଲୋକ ଭୁଲି ଯାଇଥିବେ। କିନ୍ତୁ ସୁକ୍ତ ଦାସ କଥା ହଉଛି ଯେ ଜଣେ ଠିକାଦାର ଏତେ ଟେଣ୍ଡର କେମିତି ପାଏ, ଏବଂ ଯେଉଁ TDR କଥା କହୁଛନ୍ତି ଇଏ ଗୋଟେ କି ଦୁଇଟି ନୁହେଁ, 50 ଜାଲ TDR ଦିଆହେଇଛି, କୋଟି କୋଟି ଟଙ୍କା ହାତେଇଛନ୍ତି, କ'ଣ ପ୍ରକୃତରେ ବ୍ୟବସ୍ଥା ଭିତରେ ହୁଏ ଯେ ଏତେ ଟେଣ୍ଡର ତାଙ୍କୁ ମିଳେ? ଆକ୍ଚୁଆଲି ଏଇ ଏହି ପ୍ରକାର ପରିସ୍ଥିତିକୁ ଆଖିରେ ରଖିକରି ପୂର୍ବରୁ ଥିଲା ଯେ ସରକାରଙ୍କ ପାଖରେ ଫିକ୍ସ ଡିପୋଜିଟ୍ ରଖିଦେବା କଥା। ଫିକ୍ସ ଡିପୋଜିଟ୍ ରହିଲେ ସେଇ ଫିକ୍ସ ଡିପୋଜିଟ୍ ଆଧାରରେ ଜଣେ ଟେଣ୍ଡର ଦେବ ଏବଂ କାମ କରିବ। ଇଏ ଯେଉଁ କରିଦିଆ ହେଲା ଯେ ତୁମେ ଦେବ, ତେଣୁ ଇଏ ମିଲି ଭଗତରେ ସବୁ ଚାଲିଲା। ମିଲି ଭଗତରେ ଯେମିତି ଚାଲିଲା, କିଛି ଲୋକ ଯେଉଁ ଅସାଧୁ ଅଫିସର ଅଛନ୍ତି, ଇଏ ଅସାଧୁ ଅଫିସରଙ୍କର ସାହାଯ୍ୟ ଆଉ ଅସାଧୁ ଠିକାଦାର ଇଏ ଦି ଜଣଙ୍କର ମିଲି ଭଗତରେ ଏହା ଚାଲିଲା। ତେଣୁ ଆମର ବର୍ତ୍ତମାନ ମୁଁ ଅନ୍ତତଃ କହିବି ଯେ ଇଏ କାମକୁ ବର୍ତ୍ତମାନ CBIକୁ ହ୍ୟାଣ୍ଡଓଭର କରାଯାଉ, ଇଏ ପୁରା ଜିନିଷକୁ, ଏବଂ ଥରୋ ଇନକ୍ୱାରି କରାଯାଉ। କେବଳ ଇ ମାନେ ତଳ ଲେଭୁଲରେ ନୁହେଁ, ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି ଏସି ଲେଭୁଲରେ ନୁହଁ, EIC ଲେଭୁଲ ସେକ୍ରେଟାରୀ ଆଶା ରଖୁଛନ୍ତି ଯେ CBI ଇନକ୍ୱାରି ହେବ? ବଡ଼ ବଡ଼ ଘଟଣାରେ CBI ଇନକ୍ୱାରି ହେଉନି ଆଜ୍ଞା, ଏଥିରେ କେମିତି ହବ ବୋଲି ଆଶା ରଖୁଛନ୍ତି CBI? ସରକାରୀ ବିଭାଗ ଯଦି ସରକାର ଦେବେ ତାହେଲେ ନିଶ୍ଚୟ CBI ଟେକ୍ଅପ୍ କରିବ, ଏବଂ କାରଣ ଏଇଟା ଗୋଟେ ମାନେ ଗୋଟେ ବିରାଟ ଇସ୍ୟୁ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ କଥା ହଉଛି ସୁକ୍ତ ଦାସ ଯେ TDR ଜାଲ ହଉଛି ଏବଂ ପ୍ରକୃତରେ ତାକୁ ଚେକ୍ କରିବା କଥା କି ନୁହେଁ ଯେ ସରକାରୀ ବାବୁ ଯେ ପ୍ରକୃତରେ ବ୍ୟାଙ୍କ ଟଙ୍କା ଡିପୋଜିଟ୍ ହେଲା କି ନାହିଁ, କିଭଳି ଭାବରେ ଜାଲ TDR ପ୍ରସ୍ତୁତ ହେଲା, ଏ କଥା ଚେକ୍ କରିବାକୁ ନାହିଁ କି? ନମ୍ବର ପଡ଼ିଲା, ସ୍ଲିପ୍ ପଡ଼ିଲା, ତ କିଭଳି ହୁଏ ସେ ଟେକ୍ନିକାଲ ବ୍ୟବସ୍ଥା? ଆଜ୍ଞା, ବହିରେ ଲେଖା ହେଇଛି ସବୁବେଳେ ସତ କହିବ, କିନ୍ତୁ ସମସ୍ତେ ସବୁବେଳେ ସତ କହୁଛନ୍ତି କି? ତେଣୁ ଜିନିଷଟା ହେଉଛି କ'ଣ ଲେଖା ଅଛି ଏବଂ କ'ଣ ହେଉଛି ତା ଭିତରେ ବହୁତ ଅନ୍ତର ଅଛି। ତେଣୁ ଯାହା ହେଉଛି ସେ ପରିସ୍ଥିତି କେମିତି ନ ହେବ, ସେଥିପାଇଁ ଫିକ୍ସ ଡିପୋଜିଟ୍ ସିଷ୍ଟମ ଆମେ ଆଗକୁ ସବୁବେଳେ କହିଛୁ, ଫିକ୍ସ ଡିପୋଜିଟ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାଯାଉ। କିନ୍ତୁ TDR ଚେକ୍ କରିବା ଦାୟିତ୍ୱ କାହାର? ଗଭର୍ଣ୍ଣମେଣ୍ଟ ଯୋଉ ଅଫିସର ଅଛନ୍ତି ଏଥିପାଇଁ ସେ ନିହାତି ନିହାତି ଦୋଷୀ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫିସର ଏକଦମ TDR କୁ ଚେକ୍ କରିନଥିଲେ। ମୁଁ ସେଇଆ କହିଲି ଯେ ଗୋଟିଏ ହାତରେ ତାଳି ବାଜେନି, ଦୁଇ ହାତ ହେଲେ ତାଳି ବାଜେ। ତେଣୁ ଇଏ ଯଦି ବଣ୍ଟି ଅଗ୍ରୱାଲ ଗୋଟେ ହାତ ହେଲା, ସରକାରୀ ଅଫିସର ହେଉଛନ୍ତି ଆଉ ଗୋଟିଏ ହାତ। ତେଣୁ କେବଳ ବଣ୍ଟି ଅଗ୍ରୱାଲକୁ ଦାୟୀ କଲେ ହେବନି, ସରକାରୀ ଅଫିସର ମାନଙ୍କୁ ମଧ୍ୟ ଦାୟୀ କରାଯାଉ। ସେତୁ ରଥ ଯଦି ବଣ୍ଟି ଅଗ୍ରୱାଲଙ୍କ କଥା ସାମ୍ନାକୁ ଆସିବ, ଗୋଟିଏ ଯେତେବେଳେ ତାଳି ବାଜୁଛି ଯୋଉ ପ୍ରଚଣ୍ଡ ଶବ୍ଦ ତିଆରି ହେଉଛି, ସେ ତାଳିର କାରଣ ହେଉଛନ୍ତି ସରକାର, ଯେହେତୁ ସେ TDR ଚେକ୍ କରୁନାହାନ୍ତି। କଥା ସାମ୍ନାକୁ ଆସୁଛି 50 TDR ଟଙ୍କା ଡିପୋଜିଟ୍ ହେଲା, ଏଥିପାଇଁ କାଗଜ ମଧ୍ୟ ଦାଖଲ ହେଲା, କିନ୍ତୁ ସରକାର ଏ କଥା ଜାଣିନାହାନ୍ତି, ଏଭଳି ଫେକ୍ରେ ହେଇଯାଇଛି। ଇଏ TDR ସିଷ୍ଟମ ଡିଫେକ୍ଟିଭ,
କଣ୍ଟ୍ରାକ୍ଟ କୋଚ ଡିଫେକ୍ଟ ଅଛି ଟିଡିଆର ସିଷ୍ଟମ ଦରକାର ନାହିଁ ଟିଡିଆର ସିଷ୍ଟମ ଚେକ୍ କରିବା ଲାଗି ଯିବା ସେଠି ଦେଖ ଚେକ୍ କର ତାର ଷ୍ଟାଣ୍ଡାର୍ଡ ପ୍ରୋସିଜର ହେଉଛି ଯେ ବ୍ୟାଙ୍କ ଗ୍ୟାରେଣ୍ଟି ଆଣ ଡାଇରେକ୍ଟ ବ୍ୟାଙ୍କରୁ ପବ୍ଲିକ ସେକ୍ଟର ବ୍ୟାଙ୍କର ଗ୍ୟାରେଣ୍ଟି ସେମାନେ ଦେବେ ସେ ଗ୍ୟାରେଣ୍ଟି ଯେତେବେଳେ କଣ୍ଟ୍ରାକ୍ଟର ଆଣିବ ସେଥିରେ ଫେକ୍ ହେବାର ଚାନ୍ସ ନାହିଁ ତାକୁ ନ କରିକି ଟିଡିଆର ସିଷ୍ଟମ କରିବାର ମାନେ ହେଉଛି ଆମେ ଜାଣିକି ପ୍ରଶ୍ନ ଦେଉଛୁ କିନ୍ତୁ ଟିଡିଆରକୁ ଜଣେ କାହିଁକି ଠକିବ ସେ ଟଙ୍କା ତ ସେ ପର ମୁହୂର୍ତ୍ତରେ ସୁଧ ସହିତ ପାଉଛି ସେ କାହିଁକି ଠକିବ ସେ ଟିଡିଆର ମୂଳକୁ କରିନି ସେ ନ କରିକି ଟିଡିଆର ଫଲ୍ସ ଟିଡିଆର ଦେଇଛି ନା ଜଣେ ଏତେ କୋଟି ଟଙ୍କାର କାମ କରିବ କିନ୍ତୁ କିଛି ପରସେଣ୍ଟର ଟିଡିଆର ସେ କାହିଁକି ଡିପୋଜିଟ୍ କରିବନି ସେ ଦେଖିଲା ଯେ କିଛି ଟିଡିଆର ଡିପୋଜିଟ୍ ନ କରି ଫଲ୍ସ କରିଦେଲା ପରେ ଯଦି ମୁଁ 12 କୋଟି 11 କୋଟି ଟଙ୍କାର ଟିଡିଆର କରିଦେଲି ବୋଲି ସେ ହିସାବରେ କାମ ପାଇଗଲି ମୁଁ ଗ୍ୟାରେଣ୍ଟି ପାଇଗଲି ଆପଣ ଆଶା ରଖନ୍ତି କି ଯେ ବ୍ୟବସ୍ଥା ଭିତରେ ଯୋଉ ଟିଡିଆର କଥା ପ୍ରଶ୍ନକୁ ଆସୁଛି ଯେ 50 ଟିଡିଆର ହେଇଛି 50 ଉର୍ଦ୍ଧ୍ୱ ହେଇଛି ଯୋଉ ବାବୁମାନେ ଚେକ୍ କରିବା କଥା ଏବଂ ସ୍ଲିପ୍ ପଡିଛି ନମ୍ବର ପଡିଛି ସେମାନଙ୍କୁ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ହେବ ଏ ବ୍ୟବସ୍ଥା ଭିତରେ ଦେଖୁଛନ୍ତି ଆପଣ ଯଦି ଆପଣ କାର୍ଯ୍ୟାନୁଷ୍ଠାନ କରିବେ ବର୍ଷ ବର୍ଷ ଧରି ଏହି ଚାଲିଥିବ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବା କଥା ଘଟଣା ଯେ ଆପଣ ଯୋଉ କହୁଛନ୍ତି ଏତେ ଗୁଡ଼ିଏ ଟିଡିଆର ଜଣେ ଦଉଛି କିଭଳି ଭାବରେ ତାର ଗୋଟିଏ କି ଦୁଇଟା ତାର ଭେରାସିଟି ଚେକ୍ କରିବନି କେମିତି ତାର ସତ୍ୟତା କ'ଣ ରହିଛି ସେ ଟିଡିଆର ଉପରେ ବ୍ୟାଙ୍କରୁ ହେଉ ବିଭିନ୍ନ ସହିତ ପୁଣି ଦର୍ଶଉଛି ଯେଉଁ କାଗଜ ଦର୍ଶଉଛି ସେ କାଗଜର ସତ୍ୟାସତ୍ୟ ଉପରେ କେହି ବି କିଛି ଯାଞ୍ଚ କରିବେନି ଆଉ ଯଦି ଯିଏ ଯାଞ୍ଚ ନ କଲା ସେ କ'ଣ ସେଥିରେ ଦୋଷୀ ହେବନି ଏଥିରେ ବ୍ୟାଙ୍କର ହାତ ଥିବ କି ନାହିଁ କ'ଣ ଦେଖୁଛନ୍ତି ବ୍ୟାଙ୍କର ହାତ ନଥାଇପାରେ ଘଟଣା ହେଉଛି ଆପଣ ଯାଞ୍ଚ କଲେ ଜାଣିବେ ଯେ ବ୍ୟାଙ୍କର ହାତ ଅଛି କି ନାହିଁ ବ୍ୟାଙ୍କରୁ ଯଦି ସେ ଜାଲିଆତି କରିକି ନେଇକି ଆସିଥିବ ସେଟା ବି ଧରା ପଡ଼ନ୍ତା ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ସୁଭାଷିତ ପ୍ରଭାତ ଦାସଙ୍କ ନିକଟକୁ ମଧ୍ୟ ଯିବି ଯେ ପ୍ରକୃତରେ ବ୍ୟାଙ୍କର କ'ଣ ଭୂମିକା ରହୁଛି ଏବଂ ଅନୌପଚାରିକ ଭାବରେ ଆଜି ଏକ ତଥ୍ୟ ମୋତେ ମିଳିଛି ଯେ ବଣ୍ଟି ଅଗ୍ରୱାଲ ଏବଂ ତାଙ୍କ ବାପା ଏକ ସଂସ୍ଥାରେ ଥିଲେ ପ୍ରଥମେ ଆକାଉଣ୍ଟାଣ୍ଟ ଭାବରେ ଏବଂ ସେ ସଂସ୍ଥାର ମାଲିକଙ୍କ ପୁଅଙ୍କୁ ମାଓବାଦୀ ନେଇଯାଇଥିଲେ ଏବଂ ସେ ମିଡିଏଟର ଭାବରେ ଆଣି ତାଙ୍କ ପୁଅକୁ ଫେରାଇଥିଲେ ଏବଂ ପର ମୁହୂର୍ତ୍ତରେ ସଂସ୍ଥାର ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସଂସ୍ଥାକୁ ଜାଲିଆତି କରି ନିଜ ଆୟତ୍ତକୁ ଆଣିଥିଲେ ସୁକ୍ତ ସିଂ କଥା ହେଉଛି ଯେ ସରକାର ପିସିକୁ ନେଇ ଗୋଟେ ମୁହିମ ଚଲାଇଛନ୍ତି ଏବଂ କଥାରେ କହୁଛନ୍ତି ଯେ ପିସି କାରବାର ବନ୍ଦ ହେବ ଏବଂ ରୋକାଯାଇପାରିବ ନିୟନ୍ତ୍ରଣ କରାଯାଇପାରିବ ଯଦି ଏଭଳି ଗୋଟେ ଘଟଣା ବାରମ୍ବାର ପ୍ରତିଦିନ ସାମ୍ନାକୁ ଆସେ ତ ଏ ପିସି କାରବାର କ'ଣ ପ୍ରକୃତରେ ନିୟନ୍ତ୍ରଣ ହେଇପାରିବ କେବେ ପିସି କାରବାର କେବେ ଯେଉଁ ତାଙ୍କର ଯେଉଁ ବରିଷ୍ଠ ମନ୍ତ୍ରୀ ଖୋଲାଖୋଲି କହିଲେ ଦାମୋଦର ରାଉତ ଡକ୍ଟର ଦାମୋଦର ରାଉତ ଯେ ପିସି କାରବାର ବନ୍ଦ ହେଇପାରିବନି କିନ୍ତୁ ନିୟନ୍ତ୍ରଣ ହେଇପାରିବ ବୋଲି କହୁଛନ୍ତି ନିୟନ୍ତ୍ରଣ କିଏ କରିବ ଯିଏ ନିୟନ୍ତ୍ରଣ କରିବ ତାହାର ସେତିକି ଇଚ୍ଛା ଶକ୍ତି ଆନ୍ତରିକତା ଥିବା ଦରକାର ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର ନହେଲେ ହେଇପାରିବନି ଆଉ ତାପରେ ଗୋଟେ ହେଉଛି ଏଇ ଯେଉଁ ପିସି କାରବାରଟା ଏଭଳି ଭାବରେ ହେଇଯାଇଛି ମୁଁ ନିଜେ ଦେଖୁଛି ମୁଁ ବି ନିଜେ ଷ୍ଟ୍ରିକ୍ଟ ହେଇପାରିବି କି ନାହିଁ ମୁଁ ଦେଖୁଛି ମୁଁ ଯଦି 5 ଦେଇଦେଲେ 100 ପାଇଯାଉଛି ସେ 9-5 ମୋର କିଛି ଯାଏ ସେ ନାହିଁ ମୁଁ ସେତେବେଳେ ମୁଁ ପାଇଯାଉଛି 95 ଏ ମାନସିକତାଟା ମୋ ପାଖରେ ରହୁଛି ଯେପର୍ଯ୍ୟନ୍ତ ପିସି ଦବା ଲୋକ ଯେପର୍ଯ୍ୟନ୍ତ ନିଜକୁ ଚେକ୍ ନ କରିଛି ସେ ପର୍ଯ୍ୟନ୍ତ କିଛି ହେବନି ମତେ କାମ ନ ମିଳୁ ମତେ ଘର ନ ମିଳୁ ମୁଁ ଦେବି ନାହିଁ କି ନେବି କିନ୍ତୁ ଏଭଳି ମାନସିକତା ନିର୍ଦ୍ଦିଷ୍ଟ କେତେ ବିଭାଗ ଯୋଉ ପୂର୍ତ୍ତ ବିଭାଗର କଥା କୁହନ୍ତୁ ଗ୍ରାମ ଉନ୍ନୟନର ବିଭାଗ କଥା କୁହନ୍ତୁ ଏ ବିଭାଗ ଭିତରେ ବେଶୀ ପିସି କି କାହିଁକି ନା ଏଥିରେ ଯୋଉ ଠିକାଦାରୀ କଥା ଗୁଡିକ ଅଛି ଅନେକ କଥା ସାମ୍ନାକୁ ଆସୁଛି ତା ଭିତରେ ବେଶୀ ପିସିର କଥା ସାମ୍ନାକୁ ଆସେ ନାଇଁ ମୁଁ କେତେଗୁଡ଼େ ଗୋଟେ ଘଟଣା ଘଟି ଅଛି ଯେଉଁଥିରେ କି ଗୋଟେ ଅଧିକାରୀ ମାନେ ବାଧ୍ୟ ହୁଅନ୍ତି ପିସି ନେବା ପାଇଁ କାରଣ ମୁଁ କେତେଗୁଡ଼େ ଜିନିଷରେ ଦେଖିଛି ବି କିଛି ଶୁଣିଛି ସାଙ୍ଗମାନେ ବିଭିନ୍ନ ଲୋକଙ୍କଠାରୁ ଯେ ଯେଉଁ ଠିକାଦାର ସଂସ୍ଥା ଅଛନ୍ତି ସେ ଏଭଳି ଭାବରେ ମାଫିଆ ରାଜ ଦ୍ୱାରା କବଳିତ ହୋଇକି ଅଛନ୍ତି ମାଫିଆମାନେ ଯେଉଁ କାମ କରୁଛନ୍ତି ଯେଉଁ ଠିକାଦାରୀ ସଂସ୍ଥା ରହୁଛନ୍ତି ଆପଣ ତାଙ୍କର ବିଲ୍ ପାସ୍ କରିବା ପାଇଁ ବାଧ୍ୟ ଆପଣ ତାଙ୍କଠୁ ପିସି ନେବା ପାଇଁ ବାଧ୍ୟ ଯଦି ଆପଣ ପିସି ନ ନେଲେ ଆପଣ ମରିବେ ନହେଲେ ଆପଣ ପରିବାରର କିଛି ଅସୁବିଧା ହେବ ଆଉ ଯଦି ପିସି ନ ନେଇକି ବି ଖାଲି ଦସ୍ତଖତ ନଦେବେ ତାଙ୍କ ଫାଇଲ୍ କ୍ଲିୟର୍ ନ କଲେ ତଥାପି ଆପଣ ଦଣ୍ଡିତ ହେବେ ଯାହା ବି କଲେ ସେମାନଙ୍କ ଯଦି ଆପଣ ସେ ଭାବିବେ ଯେ ଇଏ ମୋ ଅଫିସର ମୋ ଫେଭର୍ରେ ନୁହଁ କେତେବେଳେ କ'ଣ କରିଦେବ ତେଣୁ ଆପଣ ବାଧ୍ୟବାଧକତାରେ ହିଁ ଇଚ୍ଛା ନଥିଲେ ବି ପିସି ନେବେ ଏଇ ଯେଉଁ ସିଷ୍ଟମ ମାଫିଆ ରାଜ ଯେପର୍ଯ୍ୟନ୍ତ ଏଣ୍ଟାର ସିଷ୍ଟମରୁ ନ ହଟିଛି କିଛି କରିବେନି ଏ ଠିକାଦାରୀ ସଂସ୍ଥାରେ ଯେଉଁ କାମ ଚାଲିଛି ସବୁ ବିଭିନ୍ନ ପ୍ରକାର ଭୁବନେଶ୍ୱର ବିଭିନ୍ନ ୟୁନିଟ୍ରେ ଆପଣ ଦେଖନ୍ତୁ ଯେଉଁ କାମ ଚାଲିଛି ସେଥିରେ ସବୁ ମାଫିଆ ରାଜ ସ୍ଥାନୀୟ ଅଞ୍ଚଳର ଯିଏ ସେ ଗୁଣ୍ଡା ରହୁଛି ଯିଏ ସେ ବଦମାସ କାମ କରୁଛନ୍ତି ସେଇମାନଙ୍କୁ ସେ କନିଷ୍ଠ ଯନ୍ତ୍ରୀ କି ନିର୍ବାହୀ ଯନ୍ତ୍ରୀ ଦେବା ପାଇଁ ବାଧ୍ୟ ହେଉଛନ୍ତି ଯଦି ନଦେବେ ତାଙ୍କୁ ଘରେ ବସିକି ଏଭଳି ଭାବରେ ଗାଳିଗୁଲଜ କରାହେଉଛି ଅଫିସରେ ବସିକି ଆସିକି
ଯେ ପୋଲିସ ତାଙ୍କୁ ସୁରକ୍ଷା ଦେବା ସ୍ଥିତିରେ ବି ରହୁନି। ନିଶ୍ଚିତ ଭାବରେ କୋଉଟା କୋଉଠି ଭୟ ରହୁଛି ଯେ ଲୋକମାନଙ୍କ ଭିତରେ ପିସି କଥା କୁହନ୍ତୁ କିମ୍ବା ପରସେଣ୍ଟେଜର କଥା ଯେତେବେଳେ ସାମ୍ନାକୁ ଆସୁଛି ଭୟ ରହୁଛି, କିନ୍ତୁ ସୁତ ଦାସ କଥା ହଉଛି ଯେ ଠିକାଦାର ଯୋଉ ପ୍ରଫେସନ ରହିଛି ପ୍ରକୃତରେ ଏ ପ୍ରଫେସନରେ ଭଲ ଲୋକ ଅଛନ୍ତି କି ନାହିଁ, ଯେ କଥା ଯେତେବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, ପିସିର କଥା ଆସୁଛି, ଏବଂ ଆପଣମାନେ ଯେତେବେଳେ ଗୁଣ୍ଡାଗର୍ଦ୍ଦିର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏଥିପାଇଁ ବାଧ୍ୟ ମଧ୍ୟ କରାଯାଉଛି, ଭଲ ଲୋକ ତ ନିହାତି ଥିବେ, ତ ନହେଲେ ଏତେ କେମିତି କାମ ଚାଲିଛି, କିନ୍ତୁ ଏଇ କିଛି ଲୋକଙ୍କ ପାଇଁ ଆପଣଙ୍କ ପ୍ରଫେସନ ବଦନାମ ହେଉଛି ଏବଂ ଆପଣଙ୍କୁ ଗୋଟେ ଶନି ଦଶା ଭିତରକୁ ଆସିବାକୁ ପଡୁଛି। ସୁତ ଦାସ ଦେଖନ୍ତୁ ଆଜ୍ଞା, ସବୁବେଳେ ସବୁ ସ୍ତରରେ ସବୁ କ୍ଷେତ୍ରରେ କିଛି ଖରାପ ଲୋକ ରହିବ ଏବଂ ରହିଛନ୍ତି, କିନ୍ତୁ ସେଇ ଖରାପ ଲୋକଙ୍କ ଦହି ଦେଇକିରି ଯେ ଆମେ ଜାଣିଶୁଣିକିରି କାମକୁ ଖରାପ କରିବା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏଥିପାଇଁ ସରକାରୀ ସିଷ୍ଟମଟି ସମ୍ପୂର୍ଣ୍ଣ ରୂପେ ଦାୟୀ। କିନ୍ତୁ ଆପଣଙ୍କ କାରଣ ବେଶୀ ଖରାପ ନଜରକୁ ଯାଉଛି ଲୋକଙ୍କର ଏବଂ ସ୍ୱଚ୍ଛତାକୁ ନେଇ ଅନେକ ପ୍ରଶ୍ନ। ନାଇଁ, ମୁଁ ସେୟା କହୁଛି ଯେ ବର୍ତ୍ତମାନ ସରକାରୀ ବ୍ୟବସ୍ଥାକୁ ଏମିତି ଭାବରେ କରାହେଇଛି ଯେଉଁଥିରେ ଲୋକ ବାଧ୍ୟ ହେଉଛନ୍ତି ଖରାପ ଆଡ଼କୁ ଯିବାକୁ। ଇଏକରେ ଅନେକ ସମୟରେ କ'ଣ ହେଉଛି, ଓଡ଼ିଶାର କଣ୍ଟ୍ରାକ୍ଟରଙ୍କୁ, ବିଶେଷତଃ ଓଡ଼ିଶାର କଣ୍ଟ୍ରାକ୍ଟରଙ୍କୁ ବାଧ୍ୟ କରାହେଉଛି କାମ ଖରାପ କରିବାକୁ, ବ୍ୟବସ୍ଥାକୁ ଖରାପ କରିବାକୁ, ସରକାର ବାଧ୍ୟ କରୁଛନ୍ତି, ସରକାର ତାଙ୍କର ନୀତି ନିୟମ କାର୍ଯ୍ୟକାରିତାକୁ ସବୁ ଦେଇ ଖରାପ କରୁଛନ୍ତି। ନହେଲେ ଏଇ ଯୋଉ ଆପଣ ଯୋଉ ବଣ୍ଟି କଥା କହୁଛନ୍ତି, ଆପଣ ବଣ୍ଟି କଥା କହୁଛନ୍ତି କିନ୍ତୁ ବଣ୍ଟା କଥା କହୁନାହାନ୍ତି। ଆଚ୍ଛା, ଏ ଯୋଉ ବଣ୍ଟା ବଣ୍ଟି ଯୋଉ ବଣ୍ଟା ମାନେ ରହିଛନ୍ତି ସେଇମାନେ ପରିସ୍ଥିତିକୁ ଭୀଷଣ ଭୟଙ୍କର। ଓକେ, ଲାଷ୍ଟ ମିନିଟ୍, ଆଉ ଯେ ବଣ୍ଟା ମାନେ ରହିଛନ୍ତି ସରକାରୀ କଳରେ, ସିପ୍ତ ରଥ ଯୋଉ କଥା ସିପ୍ତ ଦାସ ଅପିଲ କରୁଛନ୍ତି ସରକାରଙ୍କୁ, ଏ ବଣ୍ଟା ବଣ୍ଟି ଭିତରେ ପୁରା କାର୍ଯ୍ୟକ୍ରମ ଚାଲିଛି, ଏଥିରୁ ବଣ୍ଟିକୁ ଗିରଫ ସିନା କରିଦିଆଯାଉଛି, କିନ୍ତୁ ଯୋଉମାନେ ବାଣ୍ଟିବା ଭିତରେ ଅଛନ୍ତି କିମ୍ବା ନବା ଭିତରେ ଅଛନ୍ତି ସେମାନଙ୍କୁ ଗିରଫ କେବେ, ଗିରଫଦାରୀ କେବେ, କ'ଣ ରଖିବେ ସରକାରଙ୍କ ନିକଟରେ ଅପିଲ? ସରକାରଙ୍କ ନିକଟରେ ଇଏ ଅପିଲ ଯେ 2017 ମସିହାରେ ଯଦି ITର ଠିକ୍ ଉପଯୋଗ କରାଯାଏ ତାହେଲେ କଣ୍ଟ୍ରାକ୍ଟ ସିଷ୍ଟମ ଟ୍ରାନ୍ସପରେନ୍ସି ଆସିବ, ତାହା ନ କରିବା ପର୍ଯ୍ୟନ୍ତ ଆଜ୍ଞା ଯାହା କହିଲେ ଭୟଭୀତ ହେଇକି ଲୋକମାନେ କାମ କରୁଛନ୍ତି, କିଛି ଇଞ୍ଜିନିୟର ଆଉ ଯେଉଁମାନେ ସେମାନଙ୍କୁ ସହଯୋଗ ନ କରୁଛନ୍ତି ସେମାନେ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ଡେଭଲପ୍ଡ ଯେ ଟ୍ରାନ୍ସପରେନ୍ସି କାହିଁକି ନ ଆସିବ, ୱେବସାଇଟ୍ରେ ଟେଣ୍ଡର ପଡ଼ୁ, ଲୋକ ୱେବସାଇଟ୍ରେ ପକାନ୍ତୁ, କେହି ଜାଣିପାରିବେନି କିଏ ପାଉଛି, କିନ୍ତୁ ଅନଲାଇନ୍ ଟେଣ୍ଡର ହେଉଛି ତା ଭିତରେ ବି ଦୁର୍ନୀତି ଚାଲିଛି। ଅନଲାଇନ୍ ଟେଣ୍ଡର ଯେଉଁ ହେଉଛି ଟେଣ୍ଡରିଂ ପ୍ରୋସିଜର ଠିକ୍ କରାହେଉନି, ଅନଲାଇନ୍ ଟେଣ୍ଡର ଦୁର୍ନୀତି ହେବାର ପ୍ରଶ୍ନ ନାହିଁ, ଆପଣ ଟେଣ୍ଡର କାଗଜ କାହାକୁ ଦେବାର ନାହିଁ, ସିଧା ଯିବ ସମସ୍ତଙ୍କ ସାମ୍ନାରେ ଖୋଲାଯିବ ସେଇଟା। କିନ୍ତୁ ଯେଉଁ ଲୋକଟି ସେଠି ଅଛି ଯେ ଅନଲାଇନ୍ରେ ଯେଉଁ କାମଟି କରୁଛି ସେ ତ ଦୁର୍ନୀତି ସେଠି କରିପାରିବ, ଅନ୍ୟ ଲୋକକୁ କିମ୍ବା ଟେଣ୍ଡରଧାରୀଙ୍କୁ ସିଏ କହିପାରିବ ଯେ ପ୍ରକୃତରେ କେତେ ଭାଲ୍ୟୁ ପଡ଼ିଛି କ'ଣ ପଡ଼ିଛି, ଏ କ୍ଷେତ୍ରରେ ତ ଦୁର୍ନୀତି ହେଇପାରିବ ନା। ଆପଣଙ୍କର ସେ ଭାଲ୍ୟୁ ଆସିବା ପର୍ଯ୍ୟନ୍ତ ସେଇଟା ସେକେଣ୍ଡ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ରେ କଣ୍ଟ୍ରାକ୍ଟର ସିଲେକ୍ସନ୍ ଟାଇମ୍ରେ ଯେଉଁଟା କରାଯିବ ସେଇଟା ଯଦି ଠିକ୍ ହେଲା ତାପରେ ଯେଉଁ କଣ୍ଟ୍ରାକ୍ଟର ସିଲେକ୍ଟ କରାଯିବ ସେମାନଙ୍କଠୁ କେବଳ ଟେଣ୍ଡର ନିଆଯିବ, ଦ୍ୟାଟ୍ ଇଜ୍ ସେକେଣ୍ଡ ପାର୍ଟ, କମର୍ସିଆଲ ପାର୍ଟ। ଯଦି ସେ କମର୍ସିଆଲ ପାର୍ଟ ଆମେ ଠିକ୍ ଭାବେ ରଖିବା ତାହେଲେ ଆପଣ ଆଶା ରଖନ୍ତି ଯେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ, ଆଉ ଆଗକୁ ଏବେ ସୁଦ୍ଧା ତ ଆସିଲା ନାହିଁ, ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ବୋଲି ଏକମାତ୍ର ହେଉଛି ଆମେ ITର ଠିକ୍ ଯଦି ପ୍ରୟୋଗ କରିବା ଇନଫର୍ମେସନ୍ ଟେକ୍ନୋଲୋଜି ତାହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆପେ ଆପେ ଆସିବ। ଏଥିରେ ଲାଷ୍ଟ କମେଣ୍ଟ ସିପ୍ତ ସିଂ। ନାଇଁ, ମତେ ସାର୍ କହିଲେ ITଛାଡ଼ିକି ଆପଣ ପୃଥିବୀରେ ଯେଡ଼େ ବଡ଼ ବ୍ୟବସ୍ଥା କରନ୍ତୁ ଏଥିରେ ସ୍ୱଚ୍ଛତା ଆଣିପାରିବେ ନାହିଁ ଯେପର୍ଯ୍ୟନ୍ତ ମାନସିକତା ଚେଞ୍ଜ ହେଇନି। ଏମିତି ଗୋଟିଏ କାମ ତ ଆପଣ ସ୍ୱଚ୍ଛତାର ସହିତ ଜଣଙ୍କ ଠିକାଦାରକୁ କାମ ଦେଲେ, ସେ ଠିକାଦାର ସ୍ୱଚ୍ଛତାରେ କାମ କେମିତି କରିବ? ଆପଣ ସେଠିକାର ଲୋକାଲର ଯିଏ ସରପଞ୍ଚ ଅଛି ତାଙ୍କୁ କାମ କଲା କିଣି ପଇସା ଦେବେ, MLA ଯିଏ ଅଛି ତାଙ୍କୁ ପଇସା ଦେବେ, ପ୍ରତି ସ୍ତରରେ ଯଦି ଆପଣ କାମ କରିବା ସେ ଲୋକଙ୍କୁ ପଇସା ନଦେଲେ, ରାଜନୈତିକ ଲୋକମାନଙ୍କୁ ହାତରେ ନ ରଖିଲେ, ସେତିକି ସ୍ଥାନୀୟ ଯୁବକ ସଂଗଠନ ସ୍ଥାନୀୟ ଯୁବଳି ଯେଉଁ ସଂସ୍ଥା ରହିଛନ୍ତି ସେମାନେ ସବୁ ଯଦି ଆପଣ ପଇସା ନଦେଲେ ଆପଣ କାମ କରିବେ ନାହିଁ, ସେ ଠିକାଦାର କୋଉଠି ଆଣିକି ଦେବ? ନିଶ୍ଚିତ ଭାବରେ ବାଧ୍ୟ ହୋଇକି ସେ ଏଇଭଳି ପ୍ରକାରେ ଅନୈତିକ ବଡ଼ ପ୍ରଶ୍ନ ଉଠୁଛି ଏବଂ ବାଧ୍ୟ ବାଧକତା ଭିତରେ ରହିଯାଉଛନ୍ତି ଠିକାଦାର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁକ୍ତ ଅଶୋକ ରଥ, ସୁକ୍ତ ପ୍ରଭାତ ଦାସ, ସୁକ୍ତ ବିପିନ ସିଂ। କଥା ହେଉଛି ଯେ ମାନସିକତାର କଥା ଆସୁଛି ଏବଂ ମାନସିକତାର ଯଦି ପରିବର୍ତ୍ତନ ହେବ ତାହେଲେ ଆମେ ଯେଉଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରୁଛନ୍ତି କିମ୍ବା ସ୍ୱଚ୍ଛତାକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ବୋଧ ହୁଏ ସେ ସ୍ୱପ୍ନରୁ କିଛି ମାତ୍ର ପୂରଣ ହେବ, କିନ୍ତୁ ପୁରା ବ୍ୟବସ୍ଥାରେ ସଂସ୍କାର ଆସିପାରିବନି ବା ପୁରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବନି। ଏବଂ ଅପିଲ ରହୁଛି ଯେ ବଣ୍ଟି ଅଗ୍ରୱାଲକୁ କେବେ ଗିରଫ କରାଯିବ, ଏବଂ ଏତେ ପ୍ରମାଣ ଥାଇ ମଧ୍ୟ ପୋଲିସ ଆହୁରି ପ୍ରମାଣ ଯୋଗାଡ଼ କରୁଛି, ଯଦି ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଭଲ କଥା, ଆଇନରେ ସାହାଯ୍ୟ କରିବ, କିନ୍ତୁ କେବେ ଗିରଫଦାରୀ? ଏବଂ ଖାଲି ବଣ୍ଟି ନୁହେଁ, ଏଭଳି ଅନେକ ହଜାର ହଜାର ବଣ୍ଟି ବ୍ୟବସ୍ଥା ଭିତରେ ରହିଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ? ଏବଂ ସେମାନଙ୍କ ସହିତ ଯେଉଁ କଥା କହୁଥିଲେ ସୁକ୍ତ ପ୍ରଭାତ
ଦାସ ଯେ ବଣ୍ଟା ବଣ୍ଟିରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଏହାକୁ ହାତେଇଛନ୍ତି ବା ନେଇଛନ୍ତି ବା ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ଏ ବ୍ୟବସ୍ଥା ଭିତରୁ ଚିହ୍ନଟ କେବେ ହେବ ଏବଂ ସେମାନଙ୍କୁ ମଧ୍ୟ କେବେ ଗିରଫ କରାଯିବ ଆଇନର ଫାସ ସେମାନଙ୍କ ପାଖରେ କେବେ ପହଞ୍ଚିବ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏହି ବଣ୍ଟି ଅଗ୍ରୱାଲର ପ୍ରସଙ୍ଗ କାହିଁକି ନା ଲଗାତାର ଭାବରେ ପ୍ରଥମ ଥର ପାଇଁ ଖବର ସାମ୍ନାକୁ ଆଣିଥିଲୁ ଲଗାତାର ଭାବରେ ପରିବେଷଣ କରିଥିଲୁ ଏହାର ମହାପ୍ରଭାବ ମଧ୍ୟ ପଡ଼ିଛି ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଟି ରଖିବା ନମସ୍କାର।